खोर्धा केन्द्र समवाय बैंक लिमिटेड सेवा समन्वय समिति कर्मचारी संघर वार्षिक साधारण सभा खोर्धाଠାରେ संघर सभापति केळुचरण देवदेवଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଓ ପ୍ରତିନିଧିମାନେ ଯୋଗଦେଇ ସମବାୟ ଆନ୍ଦୋଳନର ବିକାଶ ଓ ସମିତିଗୁଡ଼ିକର ସମସ୍ୟା ନେଇ ମତାମତ ରଖିଥିଲେ। ରାଜ୍ୟ ସରକାରଙ୍କ 2026 ମସିହା ଲକ୍ଷ୍ୟ ପୂରଣର ସମବାୟ କ୍ଷେତ୍ରରେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ କାର୍ଯ୍ୟରତ ପ୍ରାଥମିକ କୃଷି ସମବାୟ ସମିତିମାନେ କୃଷକଙ୍କୁ କୃଷି ଓ ଅଣକୃଷି ଋଣ, ସାର, ବିହନ ଓ କୃଷି ଯନ୍ତ୍ରପାତି ଯୋଗାଇ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରୁଛନ୍ତି। ସଭାରେ ପ୍ରକାଶ କରାଯାଇଥିଲା ଯେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା 175ଟି ସମିତି ମଧ୍ୟରୁ 80%ରୁ ଅଧିକ ସମିତି କ୍ଷତିରେ ଚାଲୁଥିବା ବେଳେ କ୍ୟାଡର ଫଣ୍ଡ ପାଇଁ 60% ଅର୍ଥ ଯୋଗାଇବା ସମ୍ଭବ ହୋଇନାହିଁ। ଏହି ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୁଖ୍ୟ ଦାବିଗୁଡ଼ିକ ହେଲା ସମିତିର ସମସ୍ତ କର୍ମଚାରୀମାନଙ୍କୁ ସମବାୟ ବିଭାଗ ଅଧୀନରେ ସରକାରୀ କ୍ୟାଡରଭୁକ୍ତ କରି ସରକାରୀ ବଜେଟକୁ ଦରମା ପ୍ରଦାନ କରିବା, ନିର୍ବାଚିତ ସମିତି ପ୍ରତିନିଧିମାନଙ୍କୁ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କ ଭଳି ଭତ୍ତା ଓ ସୁବିଧା ପ୍ରଦାନ କରିବା, କର୍ମଚାରୀମାନଙ୍କୁ ଗ୍ରାଚ୍ୟୁଟି, ଲିଭ୍ ସାଲାରୀ ଓ ପେନସନ୍ ବ୍ୟବସ୍ଥା କରିବା, ସମସ୍ତ କର୍ମଚାରୀମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ଜୀବନ ବୀମା, ପ୍ରତ୍ୟେକ ସମିତିକୁ ଲିଜ୍ ସୂତ୍ରରେ 2 ଏକର ସରକାରୀ ଜମି ପ୍ରଦାନ ନିମନ୍ତେ ମତ ପ୍ରକାଶ ପାଇଥିଲା। ଏ ନେଇ କ'ଣ କହୁଛନ୍ତି ଶୁଣନ୍ତୁ। ଆଜି ଯେଉଁ ଆମର ସମ୍ପାଦକ ମାନଙ୍କର ଯେଉଁ ସାଧାରଣ ବୈଠକ ହେଉଛି, ଏଥିରେ ମୋତେ ଆମନ୍ତ୍ରିତ କରାଯାଇଥିଲା। ମୁଁ ସେମାନଙ୍କର ଯେଉଁ 4 ବର୍ଷ ଧରି ବ୍ୟବସ୍ଥାରେ ଅଛି, ମୁଁ ଅନୁଭବ କରିଛି ଯେ ସମ୍ପାଦକ ଏବଂ ଆମର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ସରକାର କେବେ ଚିନ୍ତା କରୁନଥିଲେ, ଏବେ ଚିନ୍ତା କରିଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି। କିନ୍ତୁ ମୋ ମନରେ ଗୋଟେ କ୍ଷୋଭ ଅଛି, ଆଜି ଜଣେ ସଭାପତି ଭାବରେ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ଦେଖିବା କଥା, ଟ୍ୟାକ୍ସଗୁଡ଼ିକୁ ଯେଉଁଭଳି ଭାବରେ ମାନ୍ୟତା ଦେବା କଥା, ଯେଉଁ ଆର୍ଥିକ ସହାୟତା ଦରକାର, ସେସବୁ ସରକାରଙ୍କ ପକ୍ଷରୁ କିଛି ଏ ପର୍ଯ୍ୟନ୍ତ ଅଦ୍ୟାବଧି ହୋଇନାହିଁ। ତେଣୁ ଯେହେତୁ ଏବେ ଗୋଟେ ଚିନ୍ତା କରିଛନ୍ତି ସରକାର, କେନ୍ଦ୍ର ସରକାରଙ୍କର ସହଯୋଗରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମୁଁ ସ୍ୱାଗତ କରୁଛି। ଭବିଷ୍ୟତରେ ଟ୍ୟାକ୍ସ ଗୁଡ଼ିକ କିପରି ସୁଦୃଢ଼ ହେବ ସେଥିପ୍ରତି ଧ୍ୟାନ ଦେବା ସହିତ ସମ୍ପାଦକ ଏବଂ ଯେଉଁ DO, ADO ଅନ୍ୟ କର୍ମଚାରୀ ଅଛନ୍ତି ସେମାନଙ୍କର ଆର୍ଥିକ ସ୍ଥିତି କିପରି ସୁଦୃଢ଼ ହେବ, ତତ୍ ସଙ୍ଗେ ସଙ୍ଗେ ଯେଉଁ ସଭାପତିମାନେ ଅଛନ୍ତି ଯେପରି ସରପଞ୍ଚ ହୁଅନ୍ତୁ, ଆପଣଙ୍କର ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ସେମାନଙ୍କ ପ୍ରତି ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି ତାଙ୍କ ପ୍ରତି ମଧ୍ୟ ସେମିତି ବ୍ୟବସ୍ଥା କରାଗଲେ ମୁଁ ଭାବୁଛି ଗ୍ରାସ୍ ରୁଟ୍ରେ ନିଶ୍ଚିତ ଆମର ଟ୍ୟାକ୍ସ ଗୁଡ଼ିକ ଉନ୍ନତି ହେବ ଏବଂ ଆମର ଚାଷୀମାନଙ୍କର ନିଶ୍ଚିତ ଉନ୍ନତି ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ।